କଳସିରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତ୍ର। ମତେ ମୁଁ ପ୍ରଥମେ ଅଭିନୟରେ ହିଁ ମତେ ବହୁତ ଇଣ୍ଟରେଷ୍ଟ ଥିଲା। ସିରିଏଲ ମତେ ବହୁତ ଇଣ୍ଟରେଷ୍ଟ ଥିଲା, ଫିଲ୍ମରେ ବି ବହୁତ ଇଣ୍ଟରେଷ୍ଟ ଥିଲା। ପ୍ରଥମେ ଅଭିନୟ, ତାପରେ ମୁଁ ଆସିଲି ମାନେ ସେଇ ସବୁ ଲାଇନରେ ଇଣ୍ଟରେଷ୍ଟ ଥିଲେ ହିଁ ଆମେ ଏସବୁ କିଛି କରିପାରିବା। ଚାରିଟା ଯାକ ମୋ ଛୁଆ ଭାଇ, ଚାରିଟା ଯାକ ମୋରି। କାହାକୁ କହିବି, ଯଦି ଗୋଟାକୁ କହିବି ଆର ଜଣଙ୍କ ମନ ଦୁଃଖ କରିଦବ, ସେମିତି କହିପାରିବିନି। ମତେ ଚାରିଟା ଯାକ ହିଁ ଭଲ। ନିଶ୍ଚୟ, କାହିଁ ହବନି, ଆମେ ଗାଇଦେବା। କଳସିରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତ୍ର। କଳସିରେ ଗଙ୍ଗା ଜଳ ଥାଳିରେ ମୋର 108 ବେଲ ପତ୍ର।